ରଜ ତ ସେମିତି ପାଳନ କରାଯାଏନି। ସେଥିପାଇଁ ମୁଁ ଆଉ ମିକି ଅଟୋରେ ବସିକି ବାହାରି ଗଲୁ ରେଢାଖୋଲ ପଟକୁ। ସିଧା ଯାଇକି ଆଇସ୍କ୍ରିମ ଷ୍ଟଲ ପାଖରେ ବାଡେଇ ହେଇଗଲୁ। ଗୋଟେ ଗୋଟେ କୁଲଫି ଖାଇକି ପୁଣି କିଛି କିଣିବାର ଥିଲା ତ ସିଧା ପୁଣି ବାଡେଇ ହେଇଗଲୁ ଚପଲ ଦୋକାନ ଭିତରକୁ। ସେଠି ଲାଗିଥିଲା ଗୋଟେ ବଡ କୁଲର। ବାହାରେ ଯୋଉ ରେଟରେ ଗରମ ହଉଥାଏ, ମୁଁ ଯାଇକି ସିଧା ସେଇଠି ବସି ପଡିଥିଲି। ତାପରେ ସିଧା ଚାଲି ଯାଇଥିଲୁ ଏକ୍ସପୋ ଭିତରକୁ। ସେଠି ଆମର କିଛି କିଣିବାର ଥାଉ କି ନଥାଉ, କିନ୍ତୁ ବୁଲି ବୁଲିକି ଟିକେ ନିକି ଦେଖିବାର ପକ୍କା। ଭିତରେ ଥିଲା କିଚେନ ସାମାନଠୁ ଧରିକି ବଲ୍, ଡଲ୍ ଆଉ ବହୁତ କିଛି। ଆଉ ଯେମିତି କି କହିଥିଲି, ସେଇଠୁ ଆମର କିଛି କିଣିବାର ଥାଉ କି ନଥାଉ, କିନ୍ତୁ ସବୁ ଜିନିଷର ଦାମ ପଚାରି ପଚାରିକି ସେ ଦୋକାନୀ ଭାଇ ମୁଣ୍ଡଟା ଖରାପ କରିବାଟା କନଫର୍ମ। ସବୁ ଜିନିଷର ଦାମ ପଚାରିକି କିଛି କିଣୁନୁ ବୋଲି ସେଇଟା ବି ଭାବନ୍ତୁନି। କିଣିବାଟା ତ କିଣୁ, କିନ୍ତୁ ସେଇ ଭିତରୁ କିଛି ୟୁନିକ୍ ଥିବା ଦରକାର। ଯେମିତି କି ମୋ ସାଙ୍ଗେ ସାଙ୍ଗେ ନଜରଟା ପଡିଯାଇଥିଲା ଏଇ ବ୍ୟାଗ ଉପରକୁ। ସବୁ ଭିତରୁ ୟୁନିକ୍ ଥିଲା ତ ଏଇ ଜିନିଷଟା, ଯୋଉଟା କି ମତେ ନିଜେ ବୁଝା ପଡିଥିଲା ଗୋଟେ ମିନିଟ ଦେଖିଲା ପରେ। ବାହାରେ ହେଇଥିଲା ଏମିତି ଘର ସଜଡା ଜିନିଷ ଆଉ ଚଷମା। ଏତେ ସାରା ସବୁ ଦେଖିକି ପଚାରି ସାରିଲା ପରେ ଆମେ କିଛି ବି ନ କିଣି ସେଇଠୁ ବାହାରକୁ ଚାଲି ଆସିଥିଲୁ, କାରଣ ସବୁ ପଚାରିକି ଜାଣିଲୁ ବାହାର ଅପେକ୍ଷା ଏଠି ବହୁତ ରେଟ୍ କହିକି। ତାପରେ ଅଧିକା କିଛି ନ ଭାବି ସିଧା ଚାଲି ଆସିଥିଲୁ ଗୁପଚୁପ ଷ୍ଟଲ ଆଗକୁ। ସେଇଠୁ ଅଧିକା ତ ନାହିଁ, କିନ୍ତୁ 30-40 ଟଙ୍କାର ଗୁପଚୁପ ଖାଇ ସାରିଲା ପରେ ସିଧା ଚାଲି ଆସିଥିଲୁ ଘରକୁ। ରହୁଛି, ଜୟ ଜଗନ୍ନାଥ।